ଧ୍ରୁବଙ୍କ ସ୍ୱାଦ କେଳେଙ୍କାରୀର ତଦନ୍ତ କରିବ ଜିଲ୍ଲା ପ୍ରଶାସନ। ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଲୋକଙ୍କ ପ୍ରତିବାଦ ପରେ ଜାଗିଲା ବନ ବିଭାଗ। ଜିଲ୍ଲାପାଳ ଓ ଡିଓଫ କହିଲେ ହେବ ଆକ୍ସନ। ଖରାକୁ ସରାମଣି ଧ୍ରୁବ ଜଙ୍ଗଲ ଜମିରେ ସ୍ୱାଦ ହୋଟେଲ କରିଥିବା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ଭିତରକନିକା ନିକଟ ବାଙ୍କୁଆଳ ଗାଁ ଲୋକଙ୍କ ହଲ୍ଲାବୋଲ ପରେ ଏବେ ପ୍ରଶାସନ ନିଦରୁ ଜାଗିଛି। ଉଭୟ ଜିଲ୍ଲାପାଳ ଓ ଡିଏଫଓ କହିଛନ୍ତି ତଦନ୍ତ ପରେ ଆକ୍ସନ ହେବ। ଧ୍ରୁବ କେତେ ଜଙ୍ଗଲ ଜମି, କେତେ ଗୋଚର ଜମି, କେତେ ଶ୍ମଶାନ ଜମି ଓ କେତେ ସ୍କୁଲ ଜମିରେ ସ୍ୱାଦର ବେଆଇନ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ତାର ମାପଚୁପ ଉଭୟ ରାଜସ୍ୱ ଓ ବନ ବିଭାଗର ଅଧିକାରୀ କରିବେ। जो भी अच्छी फॉरेस्ट टीम और तहसीलदार जो अच्छी से एरिया रे लैंडो से प्रथम तदन करिवे तापरे जो भी अच्छी हमें जणाइबो हमें ऑलरेडी डिस्ट्रिक्ट एडमिनिस्ट्रेशन को एटा जाई देछु हमें मेले दुहाव सेटा डेफिनेट एक्शन करा जबो एबे निसे ही हमें काली अभिजोग पाई छु हमें डेफिनेटली सेटा आसंता केछि दिन रे सेटा अभिजोग हमें ये करिवो एक्शन करिवो तदंत करा जबो तदंत करा गला परे निर्दिष्ट बाहर तदंत खूब शीघ्र करा जबो। ଅର୍ଗସ୍ ନ୍ୟୁଜ୍ ଏ ନେଇ ପ୍ରଥମେ ଅନୁସନ୍ଧାନମୂଳକ ଖବର ପରିବେଷଣ କରିଥିଲା। ସୂର୍ଯ୍ୟ ଲେଙ୍କାଙ୍କ ନାଁରେ ଥିବା 24 ଡିସମିଲ୍ ଜମିକୁ ଲାଗିଥିବା 1.5 ଏକର ଜଙ୍ଗଲ ଜମିରେ ବେଆଇନ ଭାବେ ହୋଟେଲ ଓ ଲଜ୍ ତିଆରି କରି ଧ୍ରୁବ ରଙ୍ଗଶାଳା ଚଳାଉଥିବାର ଆସିଥିଲା ସଙ୍ଗୀନ ଅଭିଯୋଗ। ସେ ଏଲିନା ମ୍ୟାଡ଼ାମ ଆସିକି ଏଠି ନିହାତି 8-10 ଦିନ ରହିଥିଲେ, ରାତ୍ରିଯାପନ କରିଥିଲେ, ବାକି ତାପରେ ଭୋଟ ନିର୍ବାଚନ ପ୍ରଚାର କରିଥିଲେ ଧ୍ରୁବ ସାହୁଙ୍କ ସପକ୍ଷରେ। ଏଠି ତାର ଏମିତି ଯେବେ ଆଡ଼ା ଜମେଇବ ଆମେ ଠିକ ସେ ଶ୍ମଶାନ ଗୋଟେ ପାଇପାରୁନୁ, ଇଏ ଶବ ଦାହ କରିବାକୁ ଛୁଆମାନେ ବି ଠିକ ସେ ପଢ଼ି ପାରୁନାହାନ୍ତି, ଖାଲି ଯା ଭିତରକୁ ଆଲାଉ ନାହିଁ ସେ ବାହାରୁଛନ୍ତି, ଏଇଭଳିଆ ମଦ ପାଣି ପିଇକି ନାନାଦି ଭାଷାର ଗାଳି ଗୁଲଜ କରିକି ଆମର କ'ଣ ଆଲୋ କରିବ ଇଏ କରିବ। ମାନ୍ୟବର ବିଧାୟକ ସବୁବେଳେ କହିଥାନ୍ତି ଆମେ ମୁଁ ଭିତରକନିକା ଆନ୍ଦୋଳନ ସୃଷ୍ଟି ହେଇଛି, ଇଏ ଆନ୍ଦୋଳନ ମୋର ଭିତରକନିକା ବଞ୍ଚାଇବା ପାଇଁ, କିନ୍ତୁ ଆଜି ଭିତରକନିକା ନିଜେ ନିଜେ ନଷ୍ଟ କରୁଛି। ସ୍କୁଲ ବାଡ଼ିଟା ବି ଦଖଲ କରାହେଇଛି, ଏକର ତା ପଛ ପଟଟା ସିଏ ବି ସ୍କୁଲ ଆମର ପଛପଟ ଗେଟ୍ ହବ ବୋଲି ଆମ ପୋଖରୀ ପୋତିମି ବୋଲି ଆମେ ପୋତିପାରୁନୁ, ସେମାନେ ଦଖଲ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏ ଘଟଣାର ତଦନ୍ତ କରିବାକୁ କହିବା ପରେ ବି କେନ୍ଦ୍ରାପଡ଼ା କଂଗ୍ରେସ ବିଧାୟକ ଧ୍ରୁବ ସାହୁଙ୍କ ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ। ଜଙ୍ଗଲ ବୋର୍ଡ ସଦସ୍ୟ ଥିବାବେଳେ ନିଜ କ୍ଷମତାର ଅପବ୍ୟବହାର କରି ସୂର୍ଯ୍ୟ ଲେଙ୍କାଙ୍କୁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ନିଯୁକ୍ତ ପାଇଁ ସୁପାରିଶ କରିଥିଲେ ଧ୍ରୁବ। ପରେ ସୂର୍ଯ୍ୟଙ୍କ ନାଁରେ ନିଜେ ଜଙ୍ଗଲ ଜମି ଜବରଦଖଲ କରିବା ସହ ଜଙ୍ଗଲ ବିଭାଗରୁ ଚାନ୍ଦା ଆଦାୟ କରୁଥିଲେ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଏଠି ଧ୍ରୁବ ସାହୁ ନିଜେ ତାଙ୍କ ପକେଟ୍ କେମିତି ଗରମ ହେବ, କେମିତି ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ, ଯେମିତି ଏବେ ବଲେ ବଲେରେ ରଙ୍ଗଶାଳା ଚାଲୁଥିଲା, ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ରାଜନଗର ଯେଉଁ ଅକ୍ଷୁର୍ଣ୍ଣତା, ଭିତରକନିକାର ଯେଉଁ ଅକ୍ଷୁର୍ଣ୍ଣତାକୁ ଆଜି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି ଏବଂ ରାଜନଗର ଲୋକଙ୍କୁ ମଳିମଣ୍ଡିଆ କହିବାକୁ ପଛେଇଲେ ନାହିଁ। ରାଜନଗରର ଭିତରକନିକା ଅଭୟାରଣ୍ୟ ନିକଟ ବାଙ୍କୁଆଳରେ ସୂର୍ଯ୍ୟଙ୍କ ନାଁରେ ସ୍ୱାଦ ହୋଟେଲ କରି ଜଙ୍ଗଲ ଜମି ଜବରଦଖଲର ସଙ୍ଗୀନ ଅଭିଯୋଗ ଆସିଥିଲା ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ନାଁରେ। ନିଜ ପ୍ରଭାବ ଓ କ୍ଷମତା ବଳରେ ଜଙ୍ଗଲ ଜମି ଜବରଦଖଲ କରିଥିଲେ ବି ଦୀର୍ଘ ଦିନ ଧରି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦୁର୍ନୀତିକୁ ପ୍ରଶୟ ଦିଅନ୍ତି ନାହିଁ ବୋଲି ଦଳର ନେତା କହି ବୁଲୁଥିଲେ ବି ଧ୍ରୁବଙ୍କ ସ୍ୱାଦ କେଳେଙ୍କାରୀ ଏହାକୁ ଭୁଲ ପ୍ରମାଣିତ କରିଛି। ଏଠି ପ୍ରଶ୍ନ, କାହିଁକି ଚୁପ୍ ବିଜେଡି ମୁଖିଆ? ନବୀନ ନିବାସର କେଉଁ କୋଣରେ ନବୀନ? ତାଙ୍କ ପାଖେ ବିଜେଡି ବିଧାୟକଙ୍କ ଏ କେଳେଙ୍କାରୀର ଖବର ଅଛି ନା ନାହିଁ? ଯଦି ଅଛି, କେବେ ଧ୍ରୁବଙ୍କ ବିରୁଦ୍ଧରେ ଆକ୍ସନ ନେବେ ନବୀନ? କେନ୍ଦ୍ରାପଡ଼ାର ରାଜନଗରରୁ ସୁଧାଂଶୁ ତ୍ରିପାଠୀ ଓ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।